ନମସ୍କାର ଦର୍ଶକ ବନ୍ଧୁ, ମିତୁ ରେସିପିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ତିଆରି କରିବି ଲଡ଼ୁ। ଲଡ଼ୁ ପାଇଁ ମୁଁ ଏଠି ଆବଶ୍ୟକ ଉପକରଣ ନେଇଛି। ଏଠି ମୁଁ ଅଧ କିଲେ ପରି ମୁଁ ଏଠି ଅଟା ନେଇଛି। ତା ପାଇଁ ମୁଁ ଏତିକି ନେଇଛି ମଇଦା। ଏଠି ମୁଁ ଖାଇବା ସୋଢ଼ା ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ପାନ ମଧୁରୀ। ଆଉ ମୁଁ ଏଠି ଅଳ୍ପ ଭରି ସୁଜି ନେଇଛି, ଗୋଟେ ଚାମଚ 2 ଚାମଚ ହେବ। ଚାଲନ୍ତୁ ପ୍ରସ୍ତୁତ କରିବା। ତା ପାଇଁ ଦେଖନ୍ତୁ, ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆଉ ଗୁଆ ଘିଅ ବି ଏକୁ ପକାଇବା ପାଇଁ ବି ନେଇପାରିବେ। ମୁଁ ଏଠି ରିଫାଇନ୍ ତେଲରେ ହିଁ ସବୁ କରିବି। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଅଟା ପକାଇ ନେଉଛି। ସୁଜି ପକାଇ ନେଉଛି। ମଇଦା ଅଳ୍ପ, ଲୁଣ, ପାନ ମହୁରି, ଖାଇବା ସୋଢ଼ା, ଏଠି ଗୋଟେ ଚାମଚ ଖାଇବା ସୋଢ଼ା ପକାଇଛି, ହାଫ୍ ଲୁଣ ପକାଇଛି 1/2 ଚାମଚ, ଆଉ ଗୋଟେ ଚାମଚ ପାନ ମଧୁରି ପକାଇଛି। ତାକୁ ଭଲ ଭାବରେ ମୁଁ ଗୋଳେଇ ନେବା। ଦେଖନ୍ତୁ ଗୋଳେଇ ଦେଲି। ତାପରେ ଆପଣ ତେଲ 4 ଚାମଚ ପକାଇ ନେବେ, ପକାଇକି ଗୋଳେଇ ନେବେ। ଦେଖନ୍ତୁ ଏହାକୁ ଭଲ ଭାବରେ ଏମିତି ଗୋଳଉଥିବେ, ମିନିମମ୍ 5 ମିନିଟ୍ ପରେ ଏହାକୁ ଭଲ ଭାବରେ ଗୋଳେଇବେ, ଯେମିତି ସବୁ କିଛି ତେଲ ତା ଦେହରେ ମିଶିଯିବ। ଭଲ ଭାବରେ ଏମିତି ମିଶଉଥିବେ। ଦେଖନ୍ତୁ ମହମ ଆପଣ ଭଲ ଦେଖିକି ଦେବେ, ଭଲ ଭାବରେ ଯେମିତି ଖାସ୍ତା ହେବ ଲଡ଼ୁଟା, ଆଉ ଦେଖିବ କେମିତି ଜାଣିବି ହେଇଛି କି ନାହିଁ। ଏମିତି ମାନେ ଗୋଲ କରିଦେଲା ପରେ ଦେଖିବେ ଏମିତି ଭାଙ୍ଗି ଯାଉଛି କ'ଣ, ଆଉ ଗୋଲ ହେଉଛି କ'ଣ, ଜାଣିବେ ଆମର ଏଇଟା ପ୍ରସ୍ତୁତ ମାନେ ହେଇଗଲା। ତାପରେ ପାଣି ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବେ। ପାଣିଟା ଏମିତି ଛିଞ୍ଚି ମାନେ ଟିକେ ଭିଞ୍ଚି ଭିଞ୍ଚିକା ପାଣି କରିବେ, ବେଶୀ ପାଣି ଦେବେନି। ଅଳ୍ପ ଅଳ୍ପ କରି ପାଣି ଦେବେ। ଦେଖନ୍ତୁ ଏମିତି ଗୋଳଉଥିବେ। ଯେଉଁମାନେ ଅଧିକ ଚିନି ଖାଇବା ପାଇଁ ପସନ୍ଦ କରନ୍ତି, ଆପଣ ଏଠି ଚିନି ବି ଅଳ୍ପ କିଛି ଦେଇପାରିବେ। ଦେଖନ୍ତୁ ମୁଁ ଅଧିକ ଚିନି ଖାଇବା ପାଇଁ ଭଲ ପାଏ, କିନ୍ତୁ ଆଜିକାଲି ତ ବହୁତ ଚିନି ରେୟାର, ଆପଣ ବିନା ଚିନିରେ କରିକି ତାକୁ ସିରାରେ ଆପଣ ଛାଣିପାରିବେ। ମୁଁ ଏଠି ଅଳ୍ପ କିଛି ଚିନି ଦେଉଛି। ଦେଖନ୍ତୁ ମୁଁ ଏତିକି ହିଁ ଚିନି ପକାଉଛି। ଦେଖନ୍ତୁ ଅଟା ଯେମିତି ଚକଟନ୍ତି, ଭଲ ଭାବରେ ଚକଟି ନେବେ। ପାଣି ବି ବେଶୀ ଦେବେନି, ଟାଇଟ୍ କରି ନେବେ, ଟାଇଟ୍ କରିକି ଭଲ ଭାବରେ ଚକଟିବେ। ବହୁତ ସମୟ ଧରି ତାକୁ ଭଲ ଭାବରେ ଏମିତି ଚକଟିବେ। ଦେଖନ୍ତୁ ଏଠି ପ୍ରସ୍ତୁତ ହେଇଗଲା। ତାକୁ ଛୋଟ ଛୋଟ କରି ଡୋ ବନେଇ ନେବେ, ଏମିତି ଗୋଟେ ଗୋଟେ କରିନେବେ।
ଦେଖନ୍ତୁ ଏମିତି ଡୋ ବନେଇବେ ପୁରା ମାନେ ମିଶିବନି, ଯେମିତି ଏମିତି ରହିଲେ ଖାସ୍ତା ଲାଗିଲେ ମାନେ ତା ଭିତରକୁ ଖାସ୍ତାଟା ରହିବ, ଏମିତି ପୁରା ପ୍ଲେନ୍ କରିବେନି, ଏମିତି ଖଦଡ଼ ଖଦଡ଼ ଯେମିତି ରହିବ। ଚାଲନ୍ତୁ ପ୍ରସ୍ତୁତ କରିବା। ଚାଲନ୍ତୁ ଏତେ ତେଲ ଗରମ କରିନେବା, ଦେଖନ୍ତୁ ମୁଁ ଏଠି ପାଣି ଆଉ ଚିନି ଦେଇକି ମୁଁ ଏଠି ସିରା ପ୍ରସ୍ତୁତ କରିଦେଇଛି, ଆଉ ସିରାର ମୁଁ କିଛି ଅଳେଇଚି ଗୁଣ୍ଡ ଭଲ ଫ୍ଲେଭର ଭଲ ବାସ୍ନା ଆସିବା ପାଇଁ ଅଳେଇଚି ଗୁଣ୍ଡ ପକାଇ ନେଉଛି। ଦେଖନ୍ତୁ ଏଠି ତେଲ ଗରମ ହେଇଆସିଲାଣି, ବେଶୀ ହିଟ୍ କରିବେନି, କମ୍ ହିଟ୍ରେ ହିଁ ତେଲ ଲଡ଼ୁକୁ ଛାଣିବେ। ଯଦି ଅଧିକ ହିଟ୍ ହେଇଯାଇଥାଏ ପୁରା ଥଣ୍ଡା ହେଲା ପରେ ଆପଣ ଲଡ଼ୁକୁ ପକାଇବେ। ଦେଖନ୍ତୁ ମୁଁ ଗୋଟେ ଗୋଟେ କରି ଲଡ଼ୁ ପକାଉଛି, ପୁରା ସିମ୍ରେ ହିଁ ଲଡ଼ୁ ହୁଏ। ଯଦି ପୁରା ହିଟ୍ ହେଇଯାଇଥାଏ ଆପଣ ଗ୍ୟାସ୍କୁ ଅନ୍ ଅଫ୍ କରିନେବେ। ଦେଖନ୍ତୁ ଏଠି ସିରା ଫୁଟି ଆସିଲାଣି, ହେଇନାହିଁ ଆହୁରି ବସିବ। ଦେଖନ୍ତୁ ଖାସ୍ତା ହେଇ କେତେ ସୁନ୍ଦର ଭାବରେ ଫୁଲି ଆସିଲାଣି, ମାନେ ସ୍ଲୋ ଗ୍ୟାସ୍ରେ ଏବଂ ନିଶ୍ଚୟ ଆପଣ 10 ମିନିଟ୍ ପରେ ବସାଇବେ। ଦେଖନ୍ତୁ ସେଇଟା ହେଇଗଲେ କି ନାହିଁ ଆପଣ କେମିତି ଚେକ୍ କରିନେବେ, ଗୋଟେ ଏଠି ତାର କରି ଆସୁଥିବ, ଯେମିତି ହେଇଗଲାଣି ତାପରେ ଗ୍ୟାସ୍କୁ ବନ୍ଦ କରିନେବ। ଦେଖନ୍ତୁ ଫୁଲିକି କେତେ ସୁନ୍ଦର, ବହୁତ ମାନେ ବଡ଼ ହେଇଯାଇଛି, ହେଇ ଆସିଲାଣି। ଏବେ ଆମେ ବାହାର କରିକି ସିରାକୁ ପକାଇ ନେବା। ଆଉ ଯେଉଁ କିଛି ଥିଲା ଆମେ ତାକୁ ପକାଇ ନେବା। ଦେଖନ୍ତୁ ସିରାରେ ପକାଇ ନେବା। ଦେଖନ୍ତୁ ଚାମଚରେ ଏମିତି ଗୋଟେ ଗୋଟେ କରି ଗୋଳେଇ ନେବେ ସିରାକୁ। ଗୋଟେ ଓଲଟେଇ ନେବା ଗୋଟେ ଗୋଟେ କରି। ଗୋଟେ ଗୋଟେ କରି ପୁଣି କିଛି ସମୟ ଗଲେ ଏମିତି ପକାଇ ନେବେ ସିରା ସବୁ। ମିନିମମ୍ ଆକୁ ସିରାରେ 10 ମିନିଟ୍ ପରେ ପକାଇବେ। ଦେଖନ୍ତୁ ମୁଁ ଏବେ ଗୋଟେ ଗୋଟେ କରି ବାହାର କରି ନେଉଛି। ଦେଖନ୍ତୁ ଏଠି ହେଇଗଲାଣି ଆମର ଲଡ଼ୁ, କେତେ ସୁନ୍ଦର ଭାବରେ ଫୁଲିକି ଖାସ୍ତା ହେଇଛି। ମୁଁ ଏବେ ସିରାରେ ପକାଇ ନେଉଛି। ଦେଖନ୍ତୁ ଏବେ ଗୋଟେ ଗୋଟେ କରି ଭଲ ଭାବରେ ଗୋଳେଇ ନେବେ ସିରାରେ। ପ୍ରସ୍ତୁତ ହେଇଗଲା ଆମର ଗଜା, ଆପଣ ଏହାକୁ ନିଶ୍ଚୟ ଗାଁରେ ଟ୍ରାଏ କରନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଏହାକୁ ପାଳୁଅ ଲଡ଼ୁ ବି କୁହନ୍ତି, ଭଦ୍ରକର ଯେଉଁ ଫେମସ୍, ଏହାକୁ ନିଶ୍ଚୟ ଗାଁରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ ଆମର ଏଠି ହେଇଛି, ବହୁତ ହି ସୁନ୍ଦର ଲାଗିବ, ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର।
ମୋ ଚ୍ୟାନେଲକୁ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ନମସ୍କାର।